ବିଡିଓଙ୍କୁ ରାସ୍ତାରୁ ଟାଣିନେଲେ ଆଦିବାସୀ। ଭୋଟ ଲିଷ୍ଟରେ ନାଁ ନଥିବାରୁ ଭୋଟଦାନରୁ ବଞ୍ଚିତ ହେଲେ ଗଞ୍ଜାମ ତୁମ୍ବା ପଞ୍ଚାୟତ ଧାଡ଼ିଆମ୍ବ ଗ୍ରାମବାସୀ। ଏଭଳି କାର୍ଯ୍ୟ କରିଛନ୍ତି। ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ଦେଖି ଫେରିବା ବାଟରେ ବିଡିଓଙ୍କ ଆକ୍ରମଣ ସହିତ ଟାଣି ନେଇଗଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଶୁଆ କରିଛି। ପୂର୍ବରୁ ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ଭୋଟ ଲିଷ୍ଟରେ ନାମ ନଥିବାରୁ ପ୍ରିଜାଇଡିଂ ଅଫିସରଙ୍କୁ ମଧ୍ୟ ଅଟକ ରଖିଥିଲେ ଗ୍ରାମବାସୀ। अधिक सूचना पाई रही हम प्रतिनिधि राजेश राणा। राजेश, घटना कौन कारण जहाँ सूचना रही कि वीडियो को आक्रमण कर ग्रामवासी भोटर लिस्ट में ना नथिबारु घटना प्रकृति में कौन घटी? हाँ मैडम, ये धाड़ियांब हूँ एक आदिवासी बहुल ग्राम। एठार प्राय शहे रु अधिक आदिवासी रही प्राय 80 जन आदिवासी भोटर लिस्ट रु ना कटि जा गत एमएलए इलेक्शन से मैंने भोट देते कि पंचायत इलेक्शन ସେମାନଙ୍କର ନାଁ କଟି ଯାଇଥିବାରୁ ସେମାନେ ସେମାନେ ପୁରା ଶୁଖି ଯାଇଛନ୍ତି। ଇଏ ଗତ ତୃତୀୟ ସ୍ତର ନିର୍ବାଚନରେ। ରାଜେଶ, ଯଦି ଆପଣ କୋଉଠି ଯାଉଛନ୍ତି ତାହେଲେ ଗୋଟେ ଜାଗାରେ ପ୍ରଥମେ ଅଟକି ଯାଆନ୍ତୁ। ପୁରା ଖବରଟି ଆମେ ଜାଣିନେବା କାରଣ ଗୁରୁତ୍ୱପୂର୍ଣ୍ଣ ଖବର। ଜଣେ ଅଧିକାରୀଙ୍କ ସରକାରୀଙ୍କ ଅଧିକାରୀଙ୍କ ଉପରେ ଆକ୍ରମଣ ଛୋଟ ଘଟଣା ନୁହେଁ। ତ ଭୋଟର ଲିଷ୍ଟରେ ଯଦି ଥିଲା ସାଧାରଣ ନିର୍ବାଚନ ବେଳେ ନା ପଞ୍ଚାୟତ ନିର୍ବାଚନ ବେଳକୁ ନା କଟିଲା କେମିତି କାହିଁକି କଟିଲା ସେ ନେଇ ଆପଣଙ୍କ ପାଖରେ କ'ଣ ଅଛି ଅପଡେଟ୍? ସେ ନେଇ ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ବି ଘେରାଉ କରିଥିଲେ ଗତ 20 ତାରିଖ ଦିନ। ସେଦିନ ଯୋଉ ଘେରାଉ କରିଥିଲେ ତହସିଲଦାର ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କର ନାଁ ଯୋଡ଼ାଯିବ ଓ ପୁଣି ଥରେ ଏଠାରେ ଇଲେକ୍ସନ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ଦେଇନଥିଲେ। ଆଜି ଯେତେବେଳେ ବିଡିଓ ସେହି ରାସ୍ତା ଦେଇ କିଛି ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିବାକୁ ଯାଉଥିଲେ, ଯେତେବେଳେ ବିଡିଓକୁ ଆଦିବାସୀ ମାନେ ଦେଖିଲେ ସେମାନେ ସେଠାରୁ ଟେକି ନେଇ ନିଜ ଗ୍ରାମ ମଧ୍ୟକୁ ନେଇ ଯାଇଥିଲେ। ବର୍ତ୍ତମାନ ବିଡିଓକୁ ଉଦ୍ଧାର କରାଗଲାଣି ମାନେ ସୁରକ୍ଷିତ ଅଛନ୍ତି, କୌଣସି ପ୍ରକାର ତାଙ୍କ ଆକ୍ରମଣ କରାଯାଇନି ତ? ମ୍ୟାଡାମ, ସେମିତି କିଛି ଖବର ଆସିନି ଏବେ ପର୍ଯ୍ୟନ୍ତ। ସେମାନେ ଗ୍ରାମ ମଧ୍ୟରେ ବିଡିଓଙ୍କୁ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଖବର ପାଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ବ୍ରହ୍ମପୁର ସବ୍ କଲେକ୍ଟର ପହଞ୍ଚିବା ପାଇଁ ସୂଚନା ମିଳିଛି। ଧନ୍ୟବାଦ ରାଜେଶ, ଘଟଣା ପର ନଜର ରଖିଥାନ୍ତୁ। ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ତେବେ ଯାହା ସୂଚନା ରହିଛି, ଗଞ୍ଜାମ ତୁମ୍ବା ପଞ୍ଚାୟତ ଧାଡ଼ିଆମ୍ବ ଗ୍ରାମବାସୀଙ୍କର ଭୋଟର ଲିଷ୍ଟରେ ନାଁ ନଥିବାରୁ ସେମାନେ ଏଥିରେ ପ୍ରତିବାଦ ସ୍ୱରୂପ ବିଡିଓଙ୍କୁ ଉଠାଇ ନେଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ଅଟକ ରଖାଯାଇଥିବା ଯାହା ସୂଚନା ପହଞ୍ଚି। ଘଟଣାସ୍ଥଳରେ ଡିଆର୍ଡିଓ ଏବଂ ଅନ୍ୟପଟେ ଯଦି ଦେଖିବା ଯିଏ ରହିଛନ୍ତି ଉପଜିଲ୍ଲାପାଳ, ପହଞ୍ଚିବାର ଯାହା ସୂଚନା ରହିଛି ଏବଂ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ।